ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କ କ୍ଷୁଦ୍ର ଗଳ୍ପ ଆରୋହୀ ସାଧକ ଏବଂ ଋଷି। ପର୍ବତର ପାଦଦେଶ ଏବଂ ଶିଖରର ମଝାମଝି ଏକ ଗୁମ୍ଫାରେ ରହୁଥିଲେ ଜଣେ ସାଧକ। ତାଙ୍କୁ ଭେଟିବା ନିମନ୍ତେ ପର୍ବତାରୋହଣ କରୁଥିଲେ ଦୁଇଜଣ ଯୁବକ। ଅବଶ୍ୟ ସେମାନଙ୍କର ଲକ୍ଷ୍ୟସ୍ଥଳ ଥିଲା ଶିଖରରେ ଅବସ୍ଥିତ ଏକ କୁଟୀର, ତହିଁ ଭିତରେ ରହୁଥିଲେ ଜଣେ ଋଷି। ସାଧକଙ୍କ ସୌଜନ୍ୟରୁ ସେହି ଋଷିଙ୍କ ସହ ପରିଚିତ ହେବା ଏବଂ ତାଙ୍କ ଆଶିଷ ପାଇବା ସେହି ଯୁବକମାନଙ୍କର ଥିଲା ଉଦ୍ଦେଶ୍ୟ। ସେମାନଙ୍କ ଆଗେ ଆଗେ ପର୍ବତ ଚଢ଼ୁଥିଲେ ଜଣେ ମେଷପାଳକ ଓ ଜଣେ ବୃଦ୍ଧ। ମେଷପାଳକ ତା ପଶୁପଲ ଅଡ଼ାଇ ଚାଲିଥାଏ, କେତୋଟି ମେଷ ଏବଂ ଆଉ କେତେକ ଘୁଷୁରୀ। ଗୋଟିଏ ଘୁଷୁରୀ ଶାବକ କେମିତି ଛୋଟା ହୋଇଯାଇଥାଏ, ଅନ୍ୟ ପଶୁଙ୍କ ସହ ସେ ତାଳ ଦେଇ ଚାଲିପାରୁନଥାଏ। ମେଷପାଳକ ତାକୁ ବାଡ଼ିରେ ପିଟି ପିଟି ତାର ଗତି ବଢ଼ାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେଥିରେ ଘୁଷୁରୀ ଛୁଆ ଆହୁରି ହାଲିଆ ହୋଇ ପଡ଼ୁଥାଏ। ତାର ଗତି ମନ୍ଥର ହୁଅନ୍ତେ ମେଷପାଳକ ଅନ୍ୟ ପଶୁମାନଙ୍କର କ୍ଷିପ୍ରତାକୁ ମଧ୍ୟ ବାଧ୍ୟ ହୋଇ ରୋକୁଥାଏ। ବାବୁ, ଏ ଆହତ ଘୁଷୁରୀ ଛୁଆଟିକୁ କୋଳ କରି ନେଇଗଲେ ତମର କିଛି ଆପତ୍ତି ଅଛି? ତମର ଗନ୍ତବ୍ୟ ତ ଆର ପାଖର ବସତି, ମୁଁ ସେଇଠି ନେଇ ପହଞ୍ଚାଇଦେବି। ହଠାତ୍ ବୃଦ୍ଧ ଜଣକ ପ୍ରସ୍ତାବ ଦେଲେ, ମୋର ସେଥିରେ ଆପତ୍ତି କରିବାର କ'ଣ ଥାଇପାରେ? ମେଷପାଳକ ବେପରୁଆ ଭାବରେ କହିଲା। ବୃଦ୍ଧ ଘୁଷୁରୀ ଛୁଆକୁ ବହନ କରି ଚାଲିଲେ। ତାଙ୍କୁ କଷ୍ଟ ହେଉଥିଲା ବୋଲି ଜଣାଯାଉଥିଲା, କିନ୍ତୁ ତାଙ୍କର ଶାନ୍ତ ସୌମ୍ୟ ଚେହେରାରେ କୌଣସି ବ୍ୟତିକ୍ରମ ଦେଖାଯାଉନଥାଏ। ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ମଣିଷର ମନ ପଢ଼ିବାର ଓସ୍ତାଦ ଥିଲେ। ମେଷପାଳକ ତାଙ୍କ ଆଡ଼େ ଅନାଇ ଟିକେ ହସିଦେଲା। ସେ ହସର ଅର୍ଥ ହେଲା ଓଲୁ ଅନେକ ରକମର, କିନ୍ତୁ ବୁଢ଼ା ଓଲୁଙ୍କ ଭଳି ପ୍ରଚଣ୍ଡ ଓଲୁ ଆଉ ନାହାନ୍ତି। କହିବା ବାହୁଲ୍ୟ, ତାର ଘୁଷୁରୀ ଛୁଆ ପ୍ରତି ଦୟା ଦେଖାଉଥିବା ବୁଢ଼ା ହିଁ ତାର ବିଦ୍ରୁପର ଲକ୍ଷ୍ୟ ଥିଲେ। ଦ୍ୱିତୀୟ ଯୁବକଟି ପଶୁମାନଙ୍କର ଅନୁଭବ ବୁଝିପାରୁଥିଲା। ସେ ବୃଦ୍ଧଙ୍କ ଉପରେ ସବାର ହୋଇଥିବା ଅର୍ଦ୍ଧ ନିମିଳିତ ନେତ୍ର ଘୁଷୁରୀ ଛୁଆ ଆଡ଼େ ଅନାଇ ବୁଝିଲେ, ସେ ଟିକି ପଶୁଟି ତାର କ୍ଲେଶ ପାସୁରି ସାରିଲାଣି। ବୃଦ୍ଧଙ୍କ ପ୍ରତି ତା ଭିତରେ କୌଣସି କୃତଜ୍ଞତା ବୋଧ ବି ନାହିଁ, ଅର୍ଥାତ୍ ତା ଭିତରେ ଭଲ ଆଉ ମନ୍ଦର କୌଣସି ଅନୁଭୂତି ନଥିଲା। ଦୁଇ ଯୁବକ ସାଧକଙ୍କ ଗୁମ୍ଫାରେ ପହଞ୍ଚିଲେ। କଥା ପ୍ରସଙ୍ଗରେ ଜଣେ କହିଲେ, ବୃଦ୍ଧ ଆହତ ଘୁଷୁରୀ ଛୁଆକୁ ବହନ କରିବା ଦ୍ୱାରା କାହାର କ'ଣ ଲାଭ ହେଲା? ଘୁଷୁରୀ ଛୁଆ ତ ନିଜେ କିଛି ବୁଝୁନାହିଁ, ମେଷପାଳକ ବାପରା ତେଣେ ହସୁଛି। ଅନ୍ୟ ଜଣକ କହିଲେ, ବୃଦ୍ଧ ହୁଏତ ଘୁଷୁରୀ ଛୁଆର କଷ୍ଟ ଲାଘବ କଲେ, କିନ୍ତୁ ନିଜେ ତ କଷ୍ଟ ପାଇଲେ। ଅର୍ଥାତ୍ ଜଣେ ହେଲେ କେହି କଷ୍ଟ ପାଇବାର ଥିଲା। ସାଧକ ସବୁ ଶୁଣି କହିଲେ, ସେ ବୃଦ୍ଧ ଭବିଷ୍ୟତରେ ଏକ ଯନ୍ତ୍ରଣାକୁ ଏଡ଼ାଇ ଦେବା ନିମନ୍ତେ ଏହି କାମଟି କଲେ। କାହାର ଯନ୍ତ୍ରଣା? ପ୍ରଶ୍ନ କଲେ ଦୁଇ ଯୁବକ। ତାଙ୍କ ନିଜର। ଘୁଷୁରୀ ଛୁଆଟି ଚାଲି ନ ପାରିବା ଯୋଗୁଁ ମାଡ଼ ଖାଉଥିଲା, ମେଷପାଳକ ତାକୁ ନେଇ ହଇରାଣ ହେଉଥିଲା, ଅଥଚ ସେ ନିଜେ କିଛି କଲେ ନାହିଁ। ଏକଥା ମନେ ପଡ଼ିଲେ ପରେ ସେ ଯନ୍ତ୍ରଣା ଭୋଗିଥାନ୍ତେ। ସେ ନିଶ୍ଚୟ ଜଣେ ମହାନ ବ୍ୟକ୍ତି, ସାଧକ ବୁଝାଇଦେଲେ। ସାଧକଙ୍କର ବ୍ୟାଖ୍ୟା ଦୁଇ ଯୁବକଙ୍କୁ ଯଥାର୍ଥ ମନେ ହେଲା। ସାଧକଙ୍କ ଗୁମ୍ଫାରେ କିଛି ସମୟ ବିଶ୍ରାମ କରି ଅପରାହ୍ନ ବେଳକୁ ତାଙ୍କ ସହ ଯୁବକ ଦୁଇଜଣ ଶିଖର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲେ। ଶିଖର ଦେଶରେ କୁଡ଼ିଆରେ ପହଞ୍ଚି ସେମାନେ ହେଲେ ବିସ୍ମିତ। ଯେଉଁ ବୃଦ୍ଧ ଘୁଷୁରୀ ଛୁଆ ବହନ କରିଥିଲେ ସିଏ ଆଉ କିଏ ନୁହନ୍ତି, ଶିଖର ଦେଶର ବାସିନ୍ଦା ଋଷି। ଋଷିଙ୍କ ସହ ଅନେକ ବିଷୟରେ କଥାବାର୍ତ୍ତା ହେବା ପରେ ବିଦାୟ ବେଳେ ଯୁବକ ଦୁଇଜଣ ପଚାରିଲେ, ମହାଭାଗ, ଆପଣ ସେ ଘୁଷୁରୀ ଛୁଆକୁ ବହନ କରିବାର ପ୍ରେରଣା କ'ଣ ଥିଲା? ପଶୁଟିର କଷ୍ଟ ଦେଖି, ନା ମେଷପାଳକ ହଇରାଣ ହେଉଥିବା ଯୋଗୁଁ ଆପଣ ସେୟା କଲେ, ନା ଭବିଷ୍ୟତରେ ନିଜ ବିବେକର ଦଂଶନରୁ ରକ୍ଷା ପାଇବା ପାଇଁ ତାହା କଲେ? ଋଷି ଅନାଇ ରହିଲେ। ମନେ ହେଲା ଘୁଷୁରୀ ଛୁଆ ବହନ କରିବା କଥା ସେ ମୋଟେ ମନେ ପକାଇ ପାରୁନଥିଲେ। ଯୁବକ ଦ୍ୱୟ ଓ ସାଧକ ଅବତରଣ କଲାବେଳେ ସାଧକ କହିଲେ, ବାସ୍ତବିକ କେଡ଼େ ବୋକା ଭଳି ମୁଁ ଋଷିଙ୍କ ଆଚରଣର ବ୍ୟାଖ୍ୟା ଦେଉଥିଲି। ଜଣେ ନିଶ୍ୱାସ ନେବା କଥା କ'ଣ ମନେ ରଖେ? ତାହା ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା। ଋଷିଙ୍କ ଆଚରଣ ବି ଥିଲା ସେମିତି ସମ୍ପୂର୍ଣ୍ଣ ସ୍ୱତଃସ୍ଫୂର୍ତ୍ତ।